ଚାଲିଲ ଓଡିଶା ବାହାରକୁ ତମ ସହିତ ଭେଟ ଯାହା ବର୍ଷକୁ 13 ଦିନ ଠାକୁରର କାମ କରିବୁ ନିହାତି ନିହାତି ସେଥିପାଇଁ ଆମେ ଆସିବା କଥା ନହେଲେ ମରିବ ଆଉ ଆମେ ତ ମାକୁ ମାନିଛୁ ଆଉ ମାନିଛ ଆମେ ଜାଣିପାରିଲନି କଣ ତମେ ତ ପଢିଲ ସେ ନା ଆଉ ତା ଭିତରେ କଣ ଗୋଟେ ଥବ ନହେଲେ ସଲସଲିଆ ମଖମଲିଆ କଲକଲିଆ ତିନିଜଣ ନାର ତାତ୍ପର୍ଯ୍ୟ କଣ ଗୁରୁଜନ କହିଛୁ ତମର ଓଲଟା ମୁଁ ଯେହେତୁ ବଡ ଆଗେ ସାନରୁ ବଡକୁ ଯିବା ବଡକୁ ଲେଖେଇ ଦେବା ଏରା କଣ କର ତମେ ସଳା ପାଠ ପଢଉଛନ୍ତି ସମ୍ମାନର ସହ ଆମେ ଯାଉଛୁ ହଁ ହନୁମାନର ସହ ସଳା ଯାଉଛୁ ନା ଆଗେ ପଠେଇ ଦିଅ ଆମର ଡିଷ୍ଟର୍ବ କରୁଛି ବାଘ ଟେକି ନେବେ ଯାହା ତମ ଦେଖିବା ଦେବା ବାଟେଇ ଛତୁ କରିବି ମୁଣ୍ଡିଆ ମାଇଲା ନାଚା କିଛି ଶିଖେଇ ନୁ ତମେ ସଳା ନମସ୍କାର ଗୋଟେ କରୁନ ସାହୁ ନାଇଁ ତୁରନ୍ତ ନମସ୍କାର କର କହିଲା ଦେଖୁଛନ୍ତି କଣ ଭାବିବେ ମାଲିକକୁ ମାନୁନାହାନ୍ତି ସାହୁ ଟିକେ ଭଲ ଲାଗିଲେ ବନ୍ଦେଇ ଦେଲ ପୁରା ସାହୁ ଆମର ପୁରା ସାମ ସୁନ୍ଦର ମନ ଦୁଃଖ କରନି ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା ତୁମେ ତ ଲବଣୀ ହ୍ୟାଲୋ ହାଲୁଆ ଶୁଣେଇଦେବି ଶୁଣ ତମ ମୁଁ ନାଁ ପଦାକୁ ଷ୍ଟେଜ ସଫଳ ପଡିଗଲା ତମେ ଖାଇଦିଅ ଦେଖନ୍ତୁ ମାନ୍ୟବର ସରେ ମୋ ଭାଇ ହେଲେ ଜଣେ ସନ୍ୟାସୀ ଇଏ ହେଲା ଲାଳୁଆ ଟିକେ ପୁରା ଲାଳୁଆ ଟିକେ ପୁରା ଲାଳୁ ପୁରା ସଲସଲିଆ ସଲସଲଇ ଆସିଗଲୁ କୋଉଠୁ ମେଡିକାଲରୁ ଯେତେବେଳେ ଜନ୍ମ ହେଲେ ମା ପେଟରୁ ସଲସଲଇ ବାହାରକୁ ଆସିଗଲେ ଆମ୍ବୁଲାନ୍ସରେ ବି ସଲସଲ ହେଇଗଲା ଆଜ୍ଞା ଆଉ ତଳେ ତ ଗଡି ପଡୁଥିବ ଶୁଆ ନାଇଁ ମୁଁ ଟେକିକି ରଖିଥିଲି ନା ଲାଳୁଆ ଦିଟା ଆଗ ଛୁଆ ଦିନ ନାଳ ଗୋଡ ଥିଲା ଗଡିଶ ମାଛ ଆଉ ଯେତେବେଳେ ଜନଗଣନା ଭାଇ କାଳିଆଟା ଗଡିଶ ମାଛ ତେଣୁ ଅଦା ତା ନାମ ଦେଲେ କରୁ କାଳିଆ ଲରୁ ଲାଳୁଆ ମରୁ ମଦ ପିଇକି ମରିବ ତମ ନାଁରେ ଯାହା ଲେଖା ହେଇଛି ଆମ 3 ଜଣ ନା ତମେ ତ କାମ କରିବ ଖାଲି ଆସିବ ତମର କଣ ଦରକାର ନାହିଁ ଡକାଇଛ ଆମକୁ ଆମେ ଆନ୍ଧ୍ରାରୁ ଆସି ପହଞ୍ଚିଲୁ ଓ ମାଇ ମିଷ୍ଟେକ୍ ଇଂଲିଶ ମିଡିୟମ ପଢୁଛି ବାହାର କରିବ ତମ ନାଁ ତମେ ରାଧେ ଦାସ ଆଉ ସାହୁ ଆମ ନାଁ ତ ସାହୁ ଆରେ ଦୁନିଆ ଖେଳିବା ଖେଳ ବେଳେ ଖେଳିବା ପଢା ବେଳେ ପଢିବା ମୁଁ ମୋ ଅଜାରେ ପାଠ ପଢୁନି ଖାଲି ଖେଳୁଛି ଆଉ ନାଚୁଛି ବୁଲୁଛି 90 40 ଧରି ଆଇଜ ଅଛି ନା କାଲି ମୋର ଷୋଳଶ ଅଛି ବାଟେଇ ଧରିଲେଣି ତୁ ତାକୁ ବାଟେଇବୁ ନା ମୁଁ ତତେ ବାଟେଇବି କିରେ ମୁଁ ଖେଳିଲା ବେଳୁ ଦୌଡ଼ ଆଉ ମୁଁ ଯାହା ପାଠ ପଢଉଛି ତୁ ପଢିବୁ ଯାହା ମାରିବ ମୁଁ ସେଇଆ ମାରିବିନି କହିଦବ ସେ ଯାହା କହିବୁ
ନା ନା ମଜା ପଡେ ଘର କଦଳୀ ଏପଟେ ମଜା ପଡେଛି ମତେ ବାନାନା ମୂର୍ଖ ମୁଁ ଯାହା ଅପାସାର ଦିଦି ମ୍ୟାଡାମ ପଢେଇଛନ୍ତି ମୁଁ ପଢଉ କହିଲୁ ବରେ ଗୋଟେ ବାଡି ମା ଡାକିଲ ତୁ କଲୁ ମୁଁ ବାଟେଇବି ବରେ ଗୋଟେ ବାଡି আরে জোড়ে বাড়ি জোড়ে বাড়ি বড় পা ও হুড়িও কইলু এক সংখ্যা গণিলু এক তিনি 15 তারপরে 20 সরগ ও সরগ বলু এক রে এক মিশাইলে কেতে ভাই মু এক জিবে তারপরে সপু দেব বলু এক রে এক মিশাইলে কেতে এক রে এক মিশাইলে কইলো দেখিয়া ଆମ ସ୍କୁଲ ଆମ ସାରେ ମାତାମ ଅଦା ହେଇତ କୋଣାଟେ ଦେଖିନି ସେଇ ଅଦା ଦିଲୁଆ ଦେଖୁନ କେତେ ମାଉଁସ ଖାଉଛି ମାଉଁସ ଖାଉଛି ବୋଲି ମଧୁର ଆଉ ପଇଡା ବଡ ଚତୁର ଅଦା ସେ ଉପରେ ଅଛି ତାକୁ କେହି ଖାଇପାରିବେ ନାହିଁ ଓହୋ ସେଥିପାଇଁ ଶୁଣ ପଇଡା ବଡ ଚତୁର ତମ ପାଠ ଅଲଗା ତମକୁ ଏମିତି ସାର ପଳେଇ ଆଉ କଣ ପଳେଇ दिल न दिया बोलो ना क्या किया आके दुनिया पिया घर क्या न किया तो क्या किया 1 2 3 4 1 2 3 4 डांस डिरेक्टर तू डांस दादा मु पादरे पाऊ मेहंदी करिछि पादरे पाउजी पिंदिछि मु हातरे मेहंदी करिछि मोर पयसर महु झरुछि दादा ମୋ ଆଖିରେ ଚୁମ୍ବକ ଲାଗିଛି ଦୂରେଇ ରହିବ ତତେ ଛୁଇଁଲେ କରେଣ୍ଟ ମାରିବ ଟିକେ ଦୂରେଇ ରହିବ ମତେ ଛୁଇଁଲେ କରେଣ୍ଟ ମାରିବ କିଛି ଜାଣିପାରୁନି ସ୍କୁଲ ପଳେଇଥିଲା ଦେଖା ସ୍କୁଲ କଳା ଟିକା ଏ ବଡ ନାଇଟ୍ ଫାଇଟ୍ ପିନ୍ଧି ସ୍କୁଲ ଦାଦା ମୁଁ ସ୍କୁଲରେ ପଢିଛି ଛାତ୍ରଛାତ୍ରୀ ଦାଦା ଦାଦା ଆମେ ସାଙ୍ଗ ହେଇକି ଅଦା ଅଦା ଇଏ ସକାଳରେ କଣ ପାଇଁ ଗାରୁ ହଉଛନ୍ତି କହିଲ କଣ ବି ତମେ କାରବାର ହଉଛ ତମେ ଅଦା ଅଦା ତମେ ତ କାମ ଦରକାର ତମେ କାରବାର କରି ଦଉଛ ତମ ଧନ ସୁନା ଗେଲୁ ଜାନା ଧାନ ଓଷା ମାଣ୍ଡି ପରି ଆଉ ମୁହଁ ଫୁଲାନା ତତେ ଚାନ୍ଦିର କଙ୍କଣ ଦେବି ଆଣି ସୁନାର ପାଉଁଜି ଦେବି ତମକୁ ଅଜା ତୁ ଛାଟାରେ ହଉ କିମ୍ବା ତୁ ଗାରୁ ଖୁସି ବି ଆମର ଗୀତ ନାଚିଥବ ଚାଲିଥବ ଆମେ କାମ କରୁଥବୁ ଖେଳୁଥବୁ ଏମିତିଆ ଛୁଆକୁ ତମେ ପୁଣି ପଢେଇଛନ୍ତି ଆମକୁ ଖେଳ ବେଳେ ଖେଳିବ ପଢା ବେଳେ ଜମା ପଢିବନି ଖେଳ ବେଳେ ଖେଳିବ କିନ୍ତୁ ପଢା ବେଳେ କିନ୍ତୁ ପଢିବ ଚମଡ଼ା ଉଠା ଦେଇ ଖେଳ ବେଳେ ଖେଳିବ ପଢା ବେଳେ ପଢିବ ବାଗରେ ଖେଳ ବେଳେ ଖେଳିବ ପଢା ବେଳେ ସବୁ ବିଦ୍ୟା ବାଲୁ
ଦେଖୁ କେନ୍ତା ଟିପା କେନ୍ତା ଛାଇଆ କେନ୍ତା ଡ୍ରେସ ଏଇ ଡ୍ରେସ ଯାକ ପିନ୍ଧିଛି ମୁଁ ନର୍ସ ଚାକିରି କରିଛି। ଦଶ ଚାକିରି ଆଚ୍ଛା ପୁଣି ଭିତରେ କରୁନି ଆପୁରୁ ହଁ ଅଜା। ଅଜା ମୁଁ ଖାଲି ଗଛକୁ ଦଉଛି ଇଞ୍ଜେକ୍ସନ। ଗଛକୁ ଦଉଛି ମଣିଷକୁ ଦେଇ ଶିଖିଲୁ ଆଉ ଏଟା ଡ୍ରେସ କଣ ଗୋଟେ ପୁଣି ଭିତରେ ନର୍ସର ତିନି ଅସର ତିନି ଅସର ଛୋଟ ଯେ ସାହୁ ସାଙ୍ଗରେ ଆମେ ରେଟ୍ ବାଟ କରିଦବା ଡାକିଲେ ଲେଖିବି ନା କେମିତି ଲେଖିବି ତେରା ଭରଣ ତେରା ପାଉଟି ତେରା ଗଉଣୀ ତେରା ପା ଗଉଣୀ ସହ ଭିତରୁ କଥା ଆରେ ଗଉଣୀଟା ସହ ବି ନେଇଯିବୁ ଏଇ ତ ମୁଁ ନେବି ଯେ ଗଉଣୀଟା ଛାଡିବୁ ନା ଗଉଣୀଟା ବି ନେଇଯିବୁ କିଏ ଗଉଣୀ ନେବି ନା ଠାକୁର କାମ କରିବ କିଏ ତମେ ମୁଁ କରିବି ମାପିବ କିଏ ତମେ ମୁଁ ସେଥିପାଇଁ ସାହୁ ଟେନସନ ତମେ ଜମା ହୁଅନି ଏ ମା ପୂଜା ଅର୍ଚ୍ଚନା ପାଇଁ ତମର ଯୋଉ ମାପ କାଠିକି ଦରକାର ଗୋଟେ ଛୋଟ ମାଣଟେ କରିଦେବି ତମେ ମା କତିରେ ରଖିଥ କିନ୍ତୁ ରହିବ ଗରୁଡି ହେଲା ସେ ବାହାରିବନି ବର୍ଷକୁ କହିବ କଣ ନେବେ ଆସିବେ କହିବେ ଏକ୍ସଟ୍ରା ଖର୍ଚ୍ଚ ଗୋଟେ ତାପରେ ଏକ୍ସଟ୍ରା ସେ ନେବେନି ଆମେ ତ ବର୍ଷିକା ମତେ ଲୁଙ୍ଗି ଗାମୁଛା ଦଉଛ ଦବ ଲୁଙ୍ଗି ଗାମୁଛା ଦେବି ଆଉ ତମ ସିଏ ତାକୁ ପ୍ୟାଣ୍ଟ ସାର୍ଟ ହଳେ ଛୁଆଟା ସେ କାମ କରିଦେବ ନେବି ଆଉ ଏଇଟା ଦବନି ସବୁ ବର୍ତ୍ତମାନ ଗୋଟେ କାମ କର ଆଉ ଦେଖିବୁ ନା ଟାଙ୍ଗିଆ ଭଲ ଅଛି କି ଖରାପ ଅଛି ପଚେଇବୁ କି ପଚେଇବୁନି ଆଇଲେଣି ଆଉ ଅଧା ବାଟରେ ଆମେ ଅଧା ବୁଲି ବୁଲି ଆଉଛୁ ଚାଲି ଆଇଲ ଗାଡି ଦେଇଦେଲନି ତାକୁ ଲିକ୍ ମାରିବାକୁ ଦେଇଛୁ ଅଧା ଦେଇଛ ହଁ ଅଧା ତା ଲିକ୍ ହେଇଯାଇଥିଲା ତାକୁ ଦେଇ ହଁ ସେ ମାଦାମ ଚାରିଟା ଗଲେ ଏଠୁ ବିଜୁଳି ଗଲା ବେଳକୁ ନେଇକି ଯିବା ଆଉ ନେଇକି ଯିବ ଯେ ମୁଁ ରେଟ୍ ବାଟ କରିଦେଇଛି ଆଚ୍ଛା ସବୁ ଖରା ହଉଛି ତ ଖରା ତ ଜୋର ଖରା କହିହବନି ଆଉ ମୁଁ ଗୋଟେ ଜିନିଷ ଚୁପ୍ କିରି କହିବି ଚୁପି କହିବୁ କାନରେ କହିବୁ କାନରେ ଗୋଟେ ନାଇଟି ନେବି କାନରେ ଆଉ କଣ କହିଲୁ ଦିଟା ଲାଇଟ୍ ଦେବି ଦିଟା କେତେ ଭଲ ପାଉଛ ତମେ ଆମକୁ ସାର୍ ତତେ ତ ଆଇକି ତମେ ସିଆଡେ କିଏ ନଜର କରୁଛ ଅଚା ତ ବୁଝୁନୁ ଥିବି କି ମୁଁ କଣ ତୋ ଭାଇଟା କୁଆ ଗଲା ମୋ ଅଜା ତ କୌଣସି ଅଭାବ ରଖିନାହାନ୍ତି ଅଜା ତ ଜଣା ସବୁ ସୁବିଧା ତ ହଁ ମୋର ସବୁ ସୁବିଧା ରଖିଛନ୍ତି ସବୁ ରଖିଛନ୍ତି ତଳଠୁ ଉପରେ ଯାଏ ସବୁ ସୁବିଧା ଆଉ କଣ ତୋର ଅସୁବିଧା ଦରକାର କହ ମୋର ଯୋଉ ଅସୁବିଧା କିନ୍ତୁ ମୁଁ କହିପାରିବି ଆଉ କିଏ କହିବ ମୋ ଅଜା କହିବେ ମୋର କଣ ଦରକାର ସେ କାନରେ କଣ ଅସୁବିଧା ମୋ ଭାଇଟା ହିଂସାରେ ମୁତୁଛି ତ ଆରେ ତାକୁ ଗୋଟେ ହଗିସି ଦବ ଟ୍ରିପଲ ଏକ୍ସ ହଗିସି ହଁ ବୁଝିପାଇଲେ ମୁତୁଛୁ ତୁ ବୁଝିପାଇଲେନି ସେ ଭଲ ଦାଣ ଦେଇକି ମଞ୍ଚ କହୁଛୁ ତା ମିର୍ଜା କି କଥା ଶୁଣୁ ସେ ମିର୍ଜା କମାର କତିକି ଯିବ ଓ ଅଜା କହିଛନ୍ତି ଠାକୁରର କାମ ହବ ଯାଇକି ଭଲ ଭାବରେ ମାନେ ଚାଙ୍ଗା ଭାବରେ ବଜେଇବ ଆଜ୍ଞା ପଇସା ଟିକେ ଦିଅ ସେଇଠି ଯା ସାରୁ ମାଗିବ ପଇସା ଦେବା ନିଜର କାମ ଆରମ୍ଭ କିନ୍ତୁ ପଇସା କଣ ଅଭାବ କଣ ମୁଁ ବୁଝିପାରୁନି ମହଲାଗେରା କଣ କାମ କିଏ କହୁଛି ତମେ ରବିନା ଟଣ୍ଡନ ତମ ପଛ ଦେଖି କିଏ କହୁଛି ତମେ ସନି ନିଜ ଜଣା ପଡୁନି ପୁରା ଏୟାରଫୋର୍ସ ରେ ଅଛ ତମେ ଆଜ୍ଞା ମନ ଧ୍ୟାନ ଦେଇ ଟିକେ ଦୟା କର କଣ ହସିଲ ଭାଇ
ओम नमः शिवाय नमः शिवाय नमः शिवाय सब टाणी दिया किसी ना नम्बे अंबिका भास्कर कथा अधिक पड़ी ओम नायु खाइब निरोगी से रहिब ଆଉ ଟିବି ଯକ୍ଷ୍ମା ରୋଗକୁ ସେ ଡାକି ଆଣିବ ଆଉ ଯେ ଗଞ୍ଜେଇ ନ ଖାଏ ସେ ବେଶୀ ଦିନ ନ ବଞ୍ଚେ ଚାତିକା ଏଇ ଯୋଉ ନା କରୁଛି ଏରା ଖାଆନି ବୋବା ବୋବା ବସ ବୋବା ବୋବା ଗଞ୍ଜେଇ ଖାଇଲେ ତମେ ବୋବାଟା ଶାନ୍ତି କରିବ ନାହିଁ ମାନେ ଇଏ ଏତେ ଉପକାରିତା ଆଉ ଗହରୁ ଗଭୀର ଜ୍ଞାନ ଆଚ୍ଛା ବୋବା ଜରୁ ଜଞ୍ଜାଳ ମୁକ୍ତି ତମେ ମୁକ୍ତି ହେଇଯିବ ଆଉ ଡାଇରେକ୍ଟ କମ ଚିହ୍ନରେ ମରିବ ଯେ ଈଶ୍ୱରଙ୍କୁ ପ୍ରାପ୍ତି ହେବ ଆଜି ମୁଁ କେତେ ଜ୍ଞାନ ହଁ କାଲି ତ ଆମ ସାଙ୍ଗରେ ଖାଇଥିଲା ଆଜି କାଁ ନାଟ କରିଦମ ଘର ଲୋକ ଅଛନ୍ତି ଆସ କିଛି ମନ ତାକୁ କହିବି ତ ହଜାର ମତ ପୁରା ବାପୁ ଏ ପୁରୁଣା ମୂଷା ଆଉ ଗୋଟେ କଥା ଜାଣିଛ ଏବେ ନୂଆ ଖେଳ ଗୋଟେ ଆଡ ହେଇଛି ଅଲମ୍ପିକରେ ଦୌଡୁନ ଅଧା ଆମେ ଫଟୋ ଉଠେଇବା ତମକୁ ମେଡାଲ ପିନ୍ଧେଇବେ ପୁରସ୍କାର ମିଳେ ଆମେ ତମକୁ ଦଉଛୁ ଫଟୋ ଉଠା ମତେ ତ ଥଇକି ତାକୁ ଚିଲମ କସ ତମକୁ ନେଇକି ମୁଁ କି କାମ କରିବେ ଶହେ ଆଜି ଯୋଉ ପିଟିବି ଶହ ଯଦି ଚୁପ ଚାପ ନ ରହିବ ପିଟି କରିକି ତ ଆରେ ମୁଁ ଏଇଠି ତୁ ଥା ସେଇଠି ମୁଁ ଯାଉଛି ତୁ ସେଇଠି ଥା ମୁଁ ଆଉ ଆରେ ଏଇପଟେ ଆରେ କୋଉ ପଟେ ଆରେ ଏପଟେ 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 ତୁ ସେଇଠି ଥା ମୁଁ ଯାଉଛି ତୁ ସେଇଠି ଥା ମୁଁ ଆସିଛି ବାବା କୋଉଠି ବଡବା କୋଉଠି ଖୁଡି କୋଉଠି ଶୁଣ ଯିବି ଏଇନେ ଖାଲି ବାଡ଼ିଆ ଉଠା ପୁରା ଚମଡ଼ା ଅଜା କୋଉଠି ଏଇଠି ଅଜା ମୁଁ ଏଇଠି ତୁ କୋଉଠି ତମେ ସେଇଠି ଥା କୁଆଡେ ଯିବୁ କୁଆଡେ ଯିବି ଦେଖା ଗଛଟା କିନ୍ତୁ କାଟିଲେ ବି ମୋ ବଡ ଟେନସନ ମୁଁ ମାନେ ଜାଣିଛି ଯେ ଦିଟା ଟାଙ୍ଗିଆ ପଠେଇଲେ ମୁଁ କିଏ ତମକୁ କଣ କହିବି ଆମେ ପଳେଇବା ଗଛ କାଟି ସେଟା ଗୋଇଠା ଆଉ ଚାପୁଡା ଗେଲ ଗେଲ ନା ଅଜା ଅଜା ଚିକିରି ବାଡେଇ ଦବ ବାଡେଇ ଗେଲ ଅଜା କଣ କହିଲ ଅଜା ଅଜା ମାଡ କେଜା ଗେଲ ଅଜା ଅଜା ଏଇଟା କଣ କହିଲ ନା ଗେଲ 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 ତମେ କହିଲ ନାଇଁ ତମେ କହିଲନି ଗେଲ ଆରେ ମଖମଲିଆ ମୁଁ ଏମିତି କହିବିନି ନିଜଟେ ଇଂରେଜର ପତ୍ରରେ କେତେ କଷ୍ଟ ଜାଣି
ମୋ ଧନ୍ୟବାଦ ମୋ ସୁନା ମୋ ବାପା ଗଛ କାଟିବ ଯିବା ବର୍ତ୍ତମାନ ଗଛ ଆସ ଦେଖ ସବୁ ଦେଖ ଗଛ କାଟି ଗଛଟା କାଟି ସବୁ ନଣ୍ଡା କରିଦେଇଛନ୍ତି ନଣ୍ଡା କରିଥିଲି ଏଇଟା ଯୋଉ ଗଛ କହିନଥିଲି ରହିବ ଯୋଉ କେତେଟା ଗଛ କହିଥିଲି ରହିବ ଏଇଟା ଦେଖ ଏଇଠି ସବୁ ରହିବ ଆରେ ସେ ଦିଟା ଗଛ କୁଆଡେ ପଳେଇଛି ଏଇଟା ତ କାହିଁ ନାହିଁ ବାଲା ନାହିଁ କିଛି ଟାଙ୍ଗିଆ ନାହିଁ